କୁଆଡ଼େ ଗଲେ କୁଞ୍ଜ ବିହାରୀ, ମାସେ ପରେ ବି ନିଖୋଜ ଫୌଜିଙ୍କ ମିଳୁନି ପତା। ଘରକୁ କିଏ ପଠାଇଲା ପିସ୍ତା ବାଦାମ, କାହିଁକି ଚୁପ୍ ବଲାଙ୍ଗୀର ପୋଲିସ। ବଲାଙ୍ଗୀର ମାଲପଡ଼ାର ସେନାବାହିନୀ ଅବସରପ୍ରାପ୍ତ ସୁବେଦାର କୁଞ୍ଜ ବିହାରୀ ମହାପାତ୍ର ଗତ ଜାନୁଆରୀ 5 ତାରିଖରେ ଏକ ମ୍ୟୁଚୁଆଲ ଫଣ୍ଡ କାରବାର ସମାଧାନ ପାଇଁ ମୁମ୍ବାଇ ଯାଉଛି କହି ଘରୁ ଯାଇଥିଲେ। ମୁମ୍ବାଇରେ ପହଞ୍ଚି ଝିଅ ସହ 7 ତାରିଖରେ ଫୋନରେ କଥା ହୋଇଥିଲେ, କିନ୍ତୁ 10 ତାରିଖ ପରଠୁ ତାଙ୍କ ମୋବାଇଲ ସ୍ୱିଚ୍ ଅଫ୍। 16 ତାରିଖରେ ବଲାଙ୍ଗୀର ଫେରି ଆସିବାକୁ କଥା ଦେଇଥିଲେ କୁଞ୍ଜ ବିହାରୀ, ହେଲେ ସେ ନ ଫେରିବାରୁ 17 ତାରିଖରେ ପରିବାର ଲୋକେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୁଞ୍ଜ ବିହାରୀଙ୍କ ମୋବାଇଲକୁ ଫୋନ ଲଗାଇଥିଲା, ଫୋନ ଲାଗିଲା, ହେଲେ ମହାରାଷ୍ଟ୍ର ଅହମ୍ମଦନଗର ନେମଗାଓଁର ନୀଳଞ୍ଜନ ପାୱାର ନାମକ ଜଣେ ବ୍ୟକ୍ତି ଫୋନ ଉଠାଇଥିଲେ, କିନ୍ତୁ ଲୋକଟି କହିଥିଲା ଏ ଫୋନ ମୋର, ମୁଁ କିଣିଛି। ତାପରେ ପୁଣି ମୋବାଇଲ ସ୍ୱିଚ୍ ଅଫ୍। ପରିବାର ଲୋକ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ପରେ ଜଣେ ପୋଲିସ ଅଧିକାରୀ ଶିରିଡ଼ି ଯାଇ ପୁଣି ଫେରି ଆସିଲେ। ସେବେଠୁ ଆଜି ଯାଏ ଫୌଜିଙ୍କ ଖୋଜ ଖବର ନାହିଁ। ମୋ ବାପା 5 ତାରିଖରୁ ମୁଇଁ ମୁମ୍ବାଇ ଯାଉଛେ ବୋଲି କହିକରି ଗଲେ। 5 ଜାନୁଆରୀରୁ 7 ତାରିଖ ମୋତେ କଲ୍ କଲେ ଆଉ କହିଲେ କି ମୁଇଁ ଠିକ୍ଠାକ୍ ପହଞ୍ଚିଲି ନ, ଆଉ ମଝିରେ ତତେ କଲ୍ କର୍ମି କହିଲେ ଆରୁ କଲ୍ ନାଇଁ କଲେ। ତାର କଲ୍ ନାଇଁ କରି ଆମେ ରିଙ୍ଗ କଲୁ ଯେ ସେ ରିଙ୍ଗ ଯାଉଥିଲା ନାଇଁ ଉଠାଉଥାଏ। ତା 10 ତାରିଖରୁ ତାଙ୍କର ଫୋନ୍ ବି ସ୍ୱିଚ୍ ଅଫ୍ ହେଇଗଲା। ତାଙ୍କର ରିଟର୍ଣ୍ଣ ଟିକେଟ୍ ହେଇଥିଲା 13 ତାରିଖ, 15 ତାରିଖ ପହଞ୍ଚିବାର ଥିଲା, ନାଇଁ ପହଞ୍ଚି ବେଲେ ଆମେ 16 ତାରିଖ ଟାକ୍ଲୁ କି ଟ୍ରେନ୍ ଲେଟ୍ ହେଇଥିବା ବୋଲି ଟାକ୍ଲୁ ବି। ତାପରେ 17 ତାରିଖ ଆମେ ପୋଲିସରେ ମିସିଂ ରିପୋର୍ଟଟେ ଦେଲୁ। 2 ମାସ ହେଇଗଲାନ ଆଜି ଆଉ କିଛି ଜଣା ନାଇଁ ପଡ଼ବାର୍, ସେ ଆମକୁ ବହୁତ ଖରାପ ଲାଗୁଛେ। ଆଉ ଏଥିରେ ପୋଲିସ ବି କିଛି କରବାର ନାହିଁ, କମ୍ପ୍ଲେନ୍ ଦେଇକରି ବି କିଛି ଶୁଣବାର ନାହିଁ, ଚୁପ୍ ପଡ଼ିଦେଉଛି। ହଠାତ୍ କୁଞ୍ଜ ବିହାରୀଙ୍କ ଏହିପରି ନିଖୋଜ ହୋଇଯିବା ଘଟଣା ରହସ୍ୟ ବଢ଼ାଉଛି। ସେପଟେ ନିଖୋଜ ନେଇ ଏତଲାର 3 ଦିନ ଅର୍ଥାତ୍ ଜାନୁଆରୀ 20 ତାରିଖରେ ଫୌଜିଙ୍କ ବଲାଙ୍ଗୀର ବାସଭବନକୁ ପୁଣେରୁ ଏକ ବେନାମୀ ପିସ୍ତା ବାଦାମ ପାର୍ସଲ ଆସିଥିଲା, ହେଲେ କିଏ ପଠାଇଛି ପାର୍ସଲ ସେଠାରେ ଉଲ୍ଲେଖ ନଥିଲା। ଏତଲାର 4 ଦିନ ପରେ ବେନାମୀ ପାର୍ସଲକୁ ନେଇ ବି ସନ୍ଦେହ ଘନଉଛି। ପେନ୍ସନ୍ ଉପରେ ସେ ଡିପେଣ୍ଡ, ତାଙ୍କର ଏଟିଏମ୍ରୁ ସେ କିଛି ପଇସା ଡିଡକ୍ଟ ନାଇଁ ହେବାର, 2 ମାସ ପାଖାପାଖି ହେଇଗଲାନ ବୋଲେ ଜଣେ 2 ମାସରେ ବିନା ପଇସାରେ ସର୍ଭାଇଭ୍ କେମିତି କରବା, ସେ ଜିନିଷଟା ଆମକୁ ବିଚଳିତ କରୁଛେ। ଆଚ୍ଛା, ଇ ଭିତରେ ଆମେ 17 ତାରିଖ ଯେତେବେଳେ ଘର ଲୋକେ ଯାଇକିନା ଟାଉନ୍ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ଟେ ଦେଲେ, 25 ତାରିଖରେ ଆମର ଘରକେ ଗୋଟେ କୋରିଅର ପ୍ୟାକେଟ୍ଟେ ଆସିଲା। କୋରିଅର ପ୍ୟାକେଟ୍ରେ ଘର ଲୋକ ଡରିଲେ କାଣା ଆସିଲା କାଣା ଏନ୍ତା, ତ କିଛି ଖୁଲ ଯାହା ହଉ ଦେଖାଯିବା ବୋଲାକେ ଖୁଲ୍ଲାକେ ସେଥିରେ କିସମିସ୍ ପ୍ୟାକେଟ୍ଟେ ଆସିଛେ। ବୋଲେ ଟ୍ରେକିଂ ଆଇଡ଼ିରେ ସେ ଚେକ୍ କଲାକେ ସେଥିରେ ଜଣାପଡ଼ିଲା ଯେ ଏଇଟା ପୁନେରୁ ଆସିଛେ, ଜିଓ ମାର୍ଟରୁ। ଏଥିରେ ସେଣ୍ଡରର ବିଲକୁଲ ନାଁ ଗନ୍ଧି ନାଇଁନ। ଆମର ଦାବି ରହୁଛେ ଯେ ପୋଲିସ ପ୍ରଶାସନ ଇତାର ଉପରେ ଇନକ୍ୱାରି କରୁ, ଯେହେତୁ ପରିବାର ଲୋକେ ଅନେକ ଲୋକକୁ ଦୋଷୀ ମାନୁଛନ୍, ଯେ ବାହାର ଲୋକଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ରହିଥାଇପାରେ, ବାହାର ଲୋକ ଆମର ଇ ଅଞ୍ଚଳର ଲୋକ ତାଙ୍କୁ କେନ୍କେ ନେଇକରି ବନ୍ଦୀ କରିକିରି ବି ରଖିଥିବାର ସମ୍ଭାବନା ରହିଛେ। ସେଥିଲାଗି ମୋର ଦାବି ରହୁଛେ ଯେ ପୋଲିସ ପ୍ରଶାସନ ଇତା ଉପରେ ଅନେକ ଇନକ୍ୱାରି କରୁନ୍, ଯାହାର ଫଳରେ ପରିବାରଟା ଶାନ୍ତିରେ ରହିପାରିବେ। ଫୌଜି ମନି ମିସିଂ ମିଷ୍ଟ୍ରିରେ କୌଣସି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥାଇପାରେ, କିନ୍ତୁ ଘଟଣାକୁ ପୋଲିସ ଗୁରୁତର ସହ ନେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କୁଞ୍ଜ ବିହାରୀ ମିସିଂ ଘଟଣାରୁ କେବେ ଉଠିବ ପରଦା, କ'ଣ କରୁଛି ବଲାଙ୍ଗୀର ପୋଲିସ? ଫୌଜି ମନି ମିସିଂ ମିଷ୍ଟ୍ରି ଭାରତୀୟ ଆର୍ମିରେ 30 ବର୍ଷ ଧରି ଚାକିରି କରୁଥିଲେ, ହେଲେ ଏବେ 2 ମାସ ହେଲା ନିଖୋଜ ଅଛନ୍ତି। ବଲାଙ୍ଗୀର ପୋଲିସ ଖାମୋଶ ରହିଛି। ମିସିଂ ହେବାର ଅଳ୍ପ ଦିନ ଭିତରେ ବେନାମୀ କୋରିଅରରେ ପିସ୍ତା ବାଦାମ ପାର୍ସଲ ଆସିଛି, ହେଲେ ପୋଲିସ ଆକ୍ସନ ନେଉନାହିଁ, ଫଳରେ ପୀଡ଼ିତା ପରିବାର ଏବେ ବାରମ୍ବାର ପୋଲିସ ନିକଟରେ ଗୁହାରି ହେଉଛନ୍ତି। ନିଖୋଜ ଫୌଜି ଏବେ କେଉଁଠି ଅଛନ୍ତି ତାକୁ ନେଇ ସସ୍ପେନ୍ସ ଓ ସନ୍ଦେହ ବଢ଼ୁଛି। କେବେ ଉଦ୍ଧାର କରିବ ପୋଲିସ? ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବିଧ ଶେଠ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।